ହ୍ୟାଲୋ ପିଲାମାନେ, ତୁମ୍ଭେମାନେ ଆଗରୁ ପଦାର୍ଥ କ'ଣ, ମନୁଷ୍ୟକୃତ ପଦାର୍ଥ, ପ୍ରାକୃତିକ ପଦାର୍ଥ, ପଦାର୍ଥର ଗୁଣ, ପଦାର୍ଥର ତିନୋଟି ଭୌତିକ ଅବସ୍ଥା ଯଥା କଠିନ, ତରଳ, ଗ୍ୟାସୀୟ ଏବଂ ଏହି ଅବସ୍ଥା ଗୁଡ଼ିକର ଅନ୍ତଃ ରୂପାନ୍ତରଣ ଯଥା ଗଳନ, ସ୍ଫୁଟନ ଏବଂ ବାଷ୍ପୀକରଣ, ତତ୍ସହିତ ଉର୍ଦ୍ଧ୍ୱପାତନ, ଘନୀକରଣ ଏସବୁ ପ୍ରକ୍ରିୟା ଉପରେ ପଢ଼ି ସାରିଛ। କିନ୍ତୁ ପଦାର୍ଥର ଏହି ତିନୋଟି ଅବସ୍ଥା କ'ଣ ପାଇଁ ହେଲା, ପଦାର୍ଥ କିପରି ଗଠନ ହୋଇଛି, ପଦାର୍ଥ କେତେ ପ୍ରକାରର, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିର ଆମର ଆଲୋଚ୍ୟର ବିଷୟ ହେଉଛି ପଦାର୍ଥର ଗଠନ ଏବଂ ପ୍ରକାର ଭେଦ। ତ ଆଜି ଆମେ ଆଲୋଚନା କରିବା ପଦାର୍ଥର ଗଠନ ଓ ପ୍ରକାର ଭେଦ ଉପରେ। ଆଚ୍ଛା ପିଲେ, କହିଲ ତୁମେମାନେ ଯୋଉ ପଦାର୍ଥର ଏଇ ତିନୋଟି ଭୌତିକ ଅବସ୍ଥା ଦେଖିଲ, ଯୋଉ ହଉଛି କଠିନ, ଆଉ ଗୋଟେ ଦେଖିଲ ତରଳ, ଆଉ ଗୋଟିଏ ଅବସ୍ଥା ଦେଖିଛ ଯାହା ହେଉଛି ଗ୍ୟାସୀୟ। ତ ପଦାର୍ଥ କ'ଣ ପାଇଁ କଠିନ ହେଲା, କ'ଣ ପାଇଁ ତରଳ ହେଲା, କ'ଣ ପାଇଁ ଗ୍ୟାସୀୟ ହେଲା, ସେ ରହସ୍ୟ ତୁମେ ଜାଣିଛ? ଚାଲ ଆଜି ସେ ରହସ୍ୟ ଖୋଲିବା। ପ୍ରକୃତରେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ, କୋଉଥିରେ ଗଠିତ, କଣିକାରେ। ଗୋଟିଏ ପଦାର୍ଥରେ ଗୁଡ଼ାଏ କଣିକା ଥାଏ ଏବଂ ସେହି କଣିକା ଗୁଡ଼ିକ ମଧ୍ୟରେ ଏକ ଆକର୍ଷଣ ବଳ ଥାଏ। ଯଦି ଆମେ ଚିନ୍ତା କରିବା, ଇଏ ଗୋଟେ କଣିକା, ଏବଂ ଇଏ ଗୋଟେ କଣିକା, ତ ଏ କଣିକା ଦ୍ୱୟ ମଧ୍ୟରେ କ'ଣ ଥାଏ, ଆକର୍ଷଣ ବଳ ଥାଏ। ତ ପଦାର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥର ତିନୋଟି ଅବସ୍ଥା ଯଥା କଠିନ, ତରଳ, ଗ୍ୟାସୀୟରେ ଏଇ ଆକର୍ଷଣ ବଳର ପରିମାଣ ସମାନ ନଥାଏ, ଭିନ୍ନ ଭିନ୍ନ ଥାଏ। ଏ ଆକର୍ଷଣ ବଳର ପରିମାଣ ଭିନ୍ନ ଭିନ୍ନ ହେବା ଯୋଗୁଁ ସେ ଯୋଉ କଣିକା ଗୁଡ଼ିକ ମଧ୍ୟରେ ଯୋଉ ସ୍ଥାନ ଥାଏ, ଶୂନ୍ୟ ସ୍ଥାନ, ସେ ଶୂନ୍ୟ ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ ଥାଏ। ତତ୍ସହିତ କଣିକା ଗୁଡ଼ିକର ସାଜସଜ୍ଜା ତାହା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ଏ ଆକର୍ଷଣ ବଳ ଯୋଗୁଁ କ'ଣ କ'ଣ ଭିନ୍ନ ହୋଇଥାଏ, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ଏବଂ ସାଜସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। ତ ପଦାର୍ଥର ଅବସ୍ଥା ପାଇଁ କ'ଣ କୋଉ ତିନୋଟି ଜିନିଷ ମୁଖ୍ୟତଃ ଦାୟୀ କହିଲ ପିଲେ ଦେଖି, ଆକର୍ଷଣ ବଳ, ଶୂନ୍ୟ ସ୍ଥାନ, ସାଜସଜ୍ଜା। ତ ଚାଲ ଏଇ ତିନୋଟିକୁ ଆଉ ଟିକେ ମନେ ପକେଇବା। ପିଲେ କହିଲ ଦେଖି, କେଉଁ କେଉଁ କାରକ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରନ୍ତି? ଏକ, କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ। ଦୁଇ, କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ। ତିନି, କଣିକା ଗୁଡ଼ିକର ସାଜସଜ୍ଜା ଶୈଳୀ। ଏଇ ତିନୋଟି ନିର୍ଦ୍ଧାରଣ କରନ୍ତି ଯେ ଗୋଟିଏ ପଦାର୍ଥ କଠିନ ହବ, ନା ତରଳ ଅବସ୍ଥାରେ ରହିବ, ନା ଗ୍ୟାସୀୟ ଅବସ୍ଥାରେ ରହିବ। ଆଚ୍ଛା ପିଲାମାନେ ଦେଖିଲ ଏଥିରେ କ'ଣ ଅଛି, ଏଥିରେ କିଛି ପାଣି ଅଛି। ଆଚ୍ଛା, ମୁଁ ପାଣିର କିଛି ଅଂଶକୁ ମୋ ହାତରେ ରଖିପାରିବି ନା ନାହିଁ କହିଲ, ଦେଖିଲ ପାଣିର କିଛି ଅଂଶ ମୁଁ ମୋ ହାତରେ ଧରିପାରିଲି। ଠିକ୍ ସେମିତି ଦେଖ, ଏଇ ମୋ ପାଖରେ ଅଗରବତୀ ଲାଗିଛି, ଅଗରବତୀରୁ କ'ଣ ବାହାରୁଛି ପିଲେ, ଧୂଆଁ ବାହାରୁଛି ନା ନାହିଁ? ଏବେ ଆମେ ଦେଖିବା ଏଇ ଧୂଆଁର କିଛି ଅଂଶକୁ ମୁଁ ହାତରେ ଧରିପାରିବି ନା ନାହିଁ। ତମେମାନେ ସବୁ ଧୂଆଁ ଦେଖିପାରୁଛ ଏଇଠି? ଆଚ୍ଛା ଦେଖିଲ, ମୋ ହାତ ଭିତରୁ ଧୂଆଁ ବାହାରୁଛି ନା? ମୁଁ ଧୂଆଁର ଯେତିକି ଅଂଶ ଏଇଠି ଧରୁଛି, ମୋ ହାତ ଭିତରେ ଆଉ ସେ ଧୂଆଁ ନଥାଉଛି। ଠିକ୍ ସେମିତି
ଦେଖ ମୋ ହାତରେ କଣ ଅଛି। ଠିକ ଚିନ୍ତା କରଲ, ସେଫ୍ଟି ପିନ। ଏଇ ସେଫ୍ଟି ପିନ୍ର କିଛି ଅଂଶ ମୁଁ ମୋ ହାତରେ ଧରିପାରୁଛି ନା ନାଇଁ ଦେଖିଲ ଭାଙ୍ଗିକି। ଆରେ ବାପରେ, ଇଏ ତ ବହୁତ ଟାଣ ଅଛି। ନା, ମୁଁ ସେଫ୍ଟି ପିନ୍ର କିଛି ଅଂଶକୁ ମୋ ହାତରେ ଧରିପାରୁନି, ତ ତାର କାରଣ କ'ଣ ଚାଲ ଦେଖିବା। ଆଚ୍ଛା ପିଲେ କୁହ, ମୁଁ ଯେତେବେଳେ ପାଣିକୁ ହାତରେ ଧରିଲି, କିଛି ଅଂଶ ଧରିଦେଲି, ଠିକ ସେମିତି ଅଗରବତୀରୁ ବାହାରୁଥିବା ଧୂଆଁକୁ ମଧ୍ୟ କିଛି ଅଂଶ ହାତରେ ଧରିଦେଲି, କିନ୍ତୁ ଟିକିଏ ସମୟ ପରେ ସେ ଧୂଆଁ ମୋ ହାତରୁ ଉଡ଼ି ଚାଲିଗଲା। କ'ଣ ହେଲା? ହେଲେ ତରଳ ଆଉ ଗ୍ୟାସୀୟରେ, କାରଣ ତରଳ ଆଉ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକର ଆକର୍ଷଣ ବଳ ଟିକିଏ କମ୍, କାହା ଅପେକ୍ଷା ଟିକିଏ କମ୍, କଠିନ ଅପେକ୍ଷା ଟିକିଏ କମ୍। ଆଉ ସେଥିରେ କଣିକା ଗୁଡ଼ିକର ଯୋଉ ଶୂନ୍ୟ ସ୍ଥାନ ତାହା ଥାଏ, ସେ ଶୂନ୍ୟ ସ୍ଥାନ ମଧ୍ୟ କଠିନ ପଦାର୍ଥ ଅପେକ୍ଷା ଟିକିଏ କମ୍। ସେଥିପାଇଁ ମୁଁ ତରଳ ଆଉ ଗ୍ୟାସୀୟର କିଛି ଅଂଶ ମୋ ହାତରେ ଧରି ଦଉଥିଲି, କିନ୍ତୁ ଏଇ ଯୋଉ ସେଫ୍ଟି ପିନ୍, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ୟାର କିଛି ଅଂଶ ମୋ ହାତରେ ସହଜରେ ଭାଙ୍ଗିକି ଧରିପାରୁନି। କାରଣ ଏଇ ଯୋଉ ସେଫ୍ଟି ପିନ୍ ହେଉଛି ଗୋଟେ କଠିନ ପଦାର୍ଥ, ଏଥିରେ ଥିବା କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ହେଉଛି ସବୁଠାରୁ ଅଧିକ, ଆଉ ସେ କଣିକା ଗୁଡ଼ିକ ମଧ୍ୟରେ ଯୋଉ ଶୂନ୍ୟ ସ୍ଥାନ ଥାଏ, ସେ ଶୂନ୍ୟ ସ୍ଥାନ ହେଉଛି ବହୁତ କମ୍। ସେମାନେ ପ୍ରାୟ ଲଗାଲଗି ହୋଇ ରହିଥାନ୍ତି, ଦୃଢ଼ ଭାବରେ ରହିଥାନ୍ତି। ଏଣୁ କୌଣସି କଠିନ ପଦାର୍ଥର କ୍ଷୁଦ୍ର ଅଂଶକୁ ଆମେ ଅତି ସହଜରେ ହାତରେ ଧରିପାରିବା ନାହିଁ। ଆର ଯଦି ଗୋଟିଏ ଅଂଶ ତୁମେ ଅଲଗା କରିବାକୁ ଚାହିଁବ, ଆକୁ ଏକ ଶକ୍ତ ହାତୁଡ଼ି ସାହାଯ୍ୟରେ ପିଟି ପିଟି ୟାର ଗୋଟିଏ ଅଂଶକୁ ତୁମେମାନେ ଅଲଗା କରିପାରିବ। କେବେ ମନେ ପକେଇଛ କମାର ଶାଳରେ? କମାର ଶାଳରେ ଯେତେବେଳେ କମାର ଆମର ଲୁହାକୁ ଭାଗ କରିବା ପାଇଁ ଲୁହାକୁ ଗରମ କରି ତାକୁ ପିଟି ପିଟି ସେଥିକୁ କ'ଣ କରୁଛି? ଭାଗ କରୁଛି। ତ ଏଇ ଯୋଉ କଠିନ, ତରଳ, ଗ୍ୟାସୀୟ, କ'ଣ ପାଇଁ ଏମାନଙ୍କର ଏଇ ଅବସ୍ଥା ହେଲା, କାହିଁକି ଭାଗ ହେଇପାରିଲା କୋଉଟା ଅଂଶ, କାହିଁକି କାହାର ଅଂଶ ଭାଗ ହେଇପାରିଲା ନାହିଁ, ଚାଲ ଦେଖିବା ସେ କଣିକା ଗୁଡ଼ିକ ମଧ୍ୟରେ ଥିବା ରହସ୍ୟକୁ। ପିଲାମାନେ, କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ଯେଭଳି ଭାବେ ସଜେଇ ହୋଇଥାନ୍ତି, ତାକୁ କୁହାଯାଏ କଣିକା ଗୁଡ଼ିକର ନିଚୟନ, ଇଂଲିଶରେ ଆକୁ କୁହାଯାଏ ପେକିଂ। ତ ଦେଖ, ଏଇଠି ଇଏ ହେଉଛି କଠିନ ପଦାର୍ଥର କଣିକା। କ'ଣ ଦେଖୁଛ ତୁମେ? କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହିତ ବହୁତ ଲାଗି ଲାଗି ଅଛନ୍ତି, ସେମାନଙ୍କର ଆକର୍ଷଣ ବଳ ହେଉଛି ସବୁଠୁ ଅଧିକ, ସେମାନଙ୍କ ଭିତରେ ଥିବା ଶୂନ୍ୟ ସ୍ଥାନର ପରିମାଣ ବହୁତ କମ୍। କିନ୍ତୁ ତରଳ ପଦାର୍ଥକୁ ଦେଖ, ଏ ହେଉଛି ତରଳ ପଦାର୍ଥର କଣିକା ଗୁଡ଼ିକର ନିଚୟନ, ଏଥିରେ କଣିକା ଗୁଡ଼ିକ ଟିକେ ଅଧିକା ଛାଡ଼ି ଛାଡ଼ି ହୋଇ ଅଛନ୍ତି, ଏମାନଙ୍କର ଆକର୍ଷଣ ବଳ କଠିନ ପଦାର୍ଥର କଣିକାର ଆକର୍ଷଣ ବଳ ଅପେକ୍ଷାକୃତ କମ୍। ଆଉ ଯୋଉ କଣିକା ଭିତରେ ଶୂନ୍ୟ ସ୍ଥାନ ଦେଖୁଛ, ଏହି ଶୂନ୍ୟ ସ୍ଥାନ ମଧ୍ୟ କଠିନ ପଦାର୍ଥରେ ଯୋଉ ଶୂନ୍ୟ ସ୍ଥାନ ଅଛି କଣିକା ଗୁଡ଼ିକ ମଧ୍ୟରେ, ତାଠାରୁ ଟିକେ ଅଧିକା। ସେଥିପାଇଁ ମୁଁ ପାଣିର ଏକ ଅଂଶକୁ ହାତରେ ଧରିପାରିଲି, ଯେହେତୁ କଣିକା ଭିତରେ ଫାଙ୍କା ଟିକେ ଅଧିକ ଅଛି, ଆକର୍ଷଣ ବଳ ଟିକେ କମ୍ ଅଛି, କିନ୍ତୁ ଏଇଠେ ମୁଁ ସେଫ୍ଟି ପିନ୍ର ଗୋଟେ ଅଂଶକୁ ଭାଙ୍ଗି ପାରିଲି ନାହିଁ। ଠିକ ସେମିତି ଦେଖ, ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକର ନିଚୟନ କିପରି ଭାବେ ଅଛି, ଏଇଠେ କଣିକା ଗୁଡ଼ିକ ଅପେକ୍ଷାକୃତ ଛଡ଼ା ଛଡ଼ା ହୋଇ ଅଛନ୍ତି, ସେମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ବହୁତ ଅଧିକା। ଯଦି ତମେ କଠିନ ତରଳକୁ ଦେଖିବ, ଏଠି ଶୂନ୍ୟ ସ୍ଥାନ ବହୁତ ଅଧିକା, ଆକର୍ଷଣ ବଳ ବହୁତ କମ୍। ସେଥିପାଇଁ କୌଣସି ଗ୍ୟାସୀୟ ପଦାର୍ଥକୁ ଯଦି ତମେ କୌଣସି ପାତ୍ରରେ ରଖିବ ବା ହାତରେ ଧରିବ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ଭାବରେ ଉଡ଼ିଯିବ। ତାକୁ କେବଳ ରଖିବା ପାଇଁ ଆବଦ୍ଧ ପାତ୍ରର ଆବଶ୍ୟକ କରାଯାଏ। କାହାକୁ ରଖିବା ପାଇଁ? ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁ। ଆଚ୍ଛା ପିଲେ, ଆମେ ଯୋଉ କଠିନ, ତରଳ ଓ ଗ୍ୟାସୀୟର ନିଚୟନ ଦେଖିଲେ, କଣିକା ଗୁଡ଼ିକର ନିଚୟନ, ସେଥିପାଇଁ ଏମାନଙ୍କର କ'ଣ କ'ଣ ଗୁଣ, ବିଶିଷ୍ଟ ଗୁଣ ଆସୁଛି, ଚାଲ ତାହା ଏବେ ଆଲୋଚନା କରିବା। କଠିନ ପଦାର୍ଥରେ କଣିକା ଗୁଡ଼ିକ ଯେହେତୁ ବହୁତ ପାଖାପାଖି ରହିଲେ, ଲଗାଲଗେଇକି ରହିଲେ, ଆକର୍ଷଣ ବଳ ବି ସବୁଠାରୁ ଅଧିକ, ସେଥିପାଇଁ କଠିନ ପଦାର୍ଥ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ। ତତ୍ସହିତ ଏମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ଥାଏ। ଆଉ କ'ଣ ଗୁଣ ଦେଖିଛ ପିଲେ ତମେ କଠିନ ପଦାର୍ଥର? ଯଦି ତମେ କୌଣସି କଠିନ ପଦାର୍ଥକୁ ତଳେ ପକେଇଦେବ ବା ବାଇଚାନ୍ସ ତମ ହାତରୁ ଖସିକି ତଳେ ପଡ଼ିଯିବ, ତାହା ଅତି ସହଜରେ
ଗୁଣ୍ଡ ଗୁଣ୍ଡ ହେବ ନାହିଁ, କାରଣ କଣିକା ଗୁଡ଼ିକ ଲାଗଲୁଗୁ ହୋଇ ରହିଥାନ୍ତି। ଠିକ ସେହିପରି ତରଳ ପଦାର୍ଥକୁ ଯିବା, କହିଲ ଦେଖି ପିଲେ ଯଦି କଠିନ ପଦାର୍ଥର କୌଣସି ଅଂଶକୁ ଅଲଗା କରିବାକୁ ଚାହିଁବ ହାତୁଡ଼ିରେ ତାକୁ କ'ଣ କରିବାକୁ ପଡ଼ିବ, ପିଟିବାକୁ ପଡ଼ିବ। ଠିକ ସେହିପରି ଚାଲ ଦେଖିବା ତରଳ ପଦାର୍ଥରେ କଣିକା ଗୁଡ଼ିକର ନିଚୟନ ଯୋଗୁଁ ତାର କି କି ବିଶିଷ୍ଟ ଗୁଣ ରହିଥାଏ। ତରଳ ପଦାର୍ଥର ସାଧାରଣତଃ ପିଲେ କୌଣସି ଆକୃତି ନଥାଏ, ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାକୁ ତୁମେ ଯେଉଁ ପାତ୍ରରେ ରଖିବ ସିଏ ସେଇ ଧାରକର ଆକୃତି ଧାରଣ କରିବ। ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ପଦାର୍ଥ ସବୁବେଳେ ଧାରକର ଆକୃତି ଧାରଣ କରିଥାଏ। ଆଉ ଗୋଟେ ବିଶିଷ୍ଟ ଗୁଣ ହଉଛି ତରଳର, ଇଏ ସବୁବେଳେ ପିଲେ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିବ। ତମେ କେବେ ବର୍ଷା ହେଲେ ଦେଖିଛ ବର୍ଷା ପାଣି କୋଉପଟେ ଗତି କରେ, ପାଣି ସବୁବେଳେ ଉଠାଣି ଜାଗାରୁ ଗଡାଣି ଜାଗାକୁ ଗତି କରେ। ଆଉ ଗୋଟିଏ ବିଶିଷ୍ଟ ଗୁଣ ହଉଛି ପିଲେ ତରଳ ପଦାର୍ଥର କଣିକା ଗୁଡିକ ପ୍ରାୟତଃ ଏକାଠି ଥାନ୍ତି। ମୁଁ ହେଲେ ପିଲାବେଳେ ଏଇ କଥା ଜାଣିନଥିଲି, ଗୋଟେ ଘଟଣା କହୁଛି। ମୁଁ ଯେତେବେଳେ ପିଲା ଥିଲି ମୋତେ ସେତେବେଳେ ମା କ୍ଷୀର ଆଣିବା ପାଇଁ ପଠେଇଥିଲେ। ଆମେ ତ ଆଉ ସେତେବେଳେ ତୁମମାନଙ୍କ ଭଳିଆ ପ୍ଲାଷ୍ଟିକ ବୋଟଲରେ କ୍ଷୀର ଆଣୁନଥିଲୁ। ମୁଁ ଗୋଟେ ଷ୍ଟିଲ କେରେଜ ନେଇକି ଗଲି, ସେ କେରେଜରେ କ୍ଷୀର ନେଇକି ଆସିଲି, କିନ୍ତୁ ତରତରରେ ଆସିଲା ବେଳକୁ ଗୋଟେ ଦିନ ଭୁଲରେ ଷ୍ଟିଲ କେନ୍ଟି ମୋ ହାତରୁ ଖସିଗଲା, ଆଉ କ୍ଷୀର ସବୁ ତଳେ ଢଳିଗଲା। କିନ୍ତୁ ସେ ଷ୍ଟିଲ କେନ୍ଟି ପିଲେ ଭାଙ୍ଗିଲାନି, ଯେହେତୁ ସେଟା କଠିନ ଥିଲା, କିନ୍ତୁ କ୍ଷୀର ଗୁଡାକ ଚାରିଆଡେ ତଳେ ଖେଳେଇ ହୋଇ ପଡ଼ିଗଲା। ସେତେବେଳେ ମୁଁ ଭାବିଥିଲି କଣ ପାଇଁ ଷ୍ଟିଲ କେନ୍ଟି ଭାଙ୍ଗିଲାନି ଆଉ ଏ କ୍ଷୀର ଗୁଡାକ ଏମିତି ଖେଳେଇ ପଡ଼ିଗଲା। ତାର ରହସ୍ୟ ଜାଣିଲ ପିଲେ, କାରଣ କଠିନ ପଦାର୍ଥର କଣିକା ଗୁଡିକ ଲାଗଲୁଗ ହୋଇ ରହିଥାନ୍ତି ଏବଂ ତରଳ ପଦାର୍ଥର କଣିକା ଗୁଡିକ ଛାଡ଼ି ଛାଡ଼ି ହୋଇ ରହିଲେ ମଧ୍ୟ ପ୍ରାୟତଃ ଏକାଠି ରହିଥାନ୍ତି। କଣିକା ଗୁଡିକ ପ୍ରାୟତଃ ଏକାଠି ରହିଥାନ୍ତି। ଗ୍ୟାସୀୟ ପଦାର୍ଥର କଣିକା ଗୁଡିକ ବହୁତ ଛଡ଼ା ଛଡ଼ା ହୋଇ ରହିଥାନ୍ତି। ସେପାଇଁ ପିଲେ ତମେ କୌଣସି ଗ୍ୟାସକୁ କେବେ ବି ଖୋଲା ପାତ୍ରରେ ରଖିପାରିବ ନାହିଁ। ଆକୁ ସବୁବେଳେ କେମିତି ରଖାଯାଏ, ଆବଦ୍ଧ ପାତ୍ରରେ ରଖାଯାଏ। ଆଉ ଏ କଣିକା ଗୁଡିକ ସବୁବେଳେ ମୁକ୍ତ ଭାବେ ଗତି କରନ୍ତି। ତ ଏ ସବୁ ଥିଲା କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥର କିଛି ବିଶିଷ୍ଟ ଗୁଣ। ଯେଉଁ ଗୁଣ ଗୁଡିକ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥର କଣିକା ଗୁଡିକର ନିଚୟନ ଯୋଗୁଁ ସୃଷ୍ଟି ହୋଇଥାଏ। ଆଚ୍ଛା, ଆମେ ଏବେ ପଦାର୍ଥର ଗଠନ ସମ୍ପର୍କରେ ଆଲୋଚନା କଲେ, ଚାଲ ଏବେ ଦେଖିବା ପଦାର୍ଥ କେତେ ପ୍ରକାରର। ଆଗରୁ ଆମେ ପଢ଼ିସାରିଛେ ଯେ ଭୌତିକ ଅବସ୍ଥା ଦୃଷ୍ଟିରୁ ପଦାର୍ଥ ତିନି ପ୍ରକାରର, ସମସ୍ତେ ମନେ ରଖିଛ ନା? ପଦାର୍ଥ ଏହାର ଭୌତିକ ଅବସ୍ଥା ଦୃଷ୍ଟିରୁ କେତେ ପ୍ରକାର ପିଲେ? ତିନି ପ୍ରକାରର। ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ? ଯଦି ଆମେ ସେ କଣିକା ଗୁଡିକ ଦେଖିବା ତେବେ ପଦାର୍ଥ କେତେ ପ୍ରକାରର ହବ? ତାହା ଆଉ କଠିନ ତରଳ ଗ୍ୟାସୀୟ ନୁହେଁ। ତମେ ଯଦି ସେ କଣିକା ଗୁଡିକର ସଂଯୁତି ଦେଖିବ, ସେ କଣିକା ଗୁଡିକର ରାସାୟନିକ ସରଞ୍ଚନା ଦେଖିବ, ତେବେ ପଦାର୍ଥ ଆଉ ତିନି ପ୍ରକାରର ଆସିବ। ସେଗୁଡ଼ିକ କ'ଣ? ମୌଳିକ, ଯୌଗିକ, ମିଶ୍ରଣ। ପଦାର୍ଥ ତାହାର ରାସାୟନିକ ସରଞ୍ଚନା, ବା
ସଂଯୁତି କଣିକା ଗୁଡ଼ିକର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ତିନି ପ୍ରକାରର, ଗୋଟେ ହେଉଛି ମୌଳିକ, ଦ୍ୱିତୀୟଟି ହେଉଛି ଯୌଗିକ, ତୃତୀୟଟି ହେଉଛି ମିଶ୍ରଣ। ତ ଏ ମୌଳିକ କ'ଣ ପିଲେ, ଯେତେବେଳେ ପଦାର୍ଥ ସମାନ ପ୍ରକାରର ବା ଏକା ପ୍ରକାରର କଣିକାରେ ଗଠିତ ହୋଇଥିବ ସେଇ ପଦାର୍ଥକୁ ଆମେ ମୌଳିକ ବୋଲି କହିବା। ପିଲେ କେବଳ ମୌଳିକ ନୁହଁ, ଯୌଗିକ ମଧ୍ୟ ଏକା ପ୍ରକାରର କଣିକାରେ ଗଠିତ ହୋଇଥାଏ। ଯେହେତୁ ଏ ମୌଳିକ ଯୌଗିକ ଉଭୟ ଏକା ପ୍ରକାରର କଣିକାରେ ଗଠନ ହୋଇଥାନ୍ତି, ସେଥିପାଇଁ ମୌଳିକ ଆଉ ଯୌଗିକକୁ କୁହାଯାଏ ବିଶୁଦ୍ଧ ପଦାର୍ଥ। କିନ୍ତୁ ମିଶ୍ରଣରେ କ'ଣ ଥାଏ ପିଲେ, ଯେତେବେଳେ ଏକାଧିକ କଣିକା, ଏକାଧିକ ମୌଳିକ କଣିକା ବା ଏକାଧିକ ଯୌଗିକ କଣିକା ପରସ୍ପର ସହିତ ମିଶିଥାନ୍ତି, ସେତେବେଳେ ତିଆରି ହୋଇଥାଏ ମିଶ୍ରଣ। ତ ମିଶ୍ରଣରେ କ'ଣ ଥାଏ, ଏକାଧିକ କଣିକା, ପୁଣି ସେ ଏକାଧିକ କାହାର କଣିକା, ଏକାଧିକ ମୌଳିକ ବା ଏକାଧିକ ଯୌଗିକ କଣିକା। ସେଥିପାଇଁ ମିଶ୍ରଣକୁ ପିଲେ ଆଉ ଗୋଟିଏ ପଦାର୍ଥ କୁହାଯାଏ, ଯେମିତି ଏଇଟା ହେଲା ଆମର ବିଶୁଦ୍ଧ ପଦାର୍ଥ, ଠିକ ସେମିତି ମିଶ୍ରଣକୁ କୁହାଯାଏ ମିଶ୍ର ପଦାର୍ଥ। ତ ପିଲେ ଯେହେତୁ ମୌଳିକରେ ଏକ ପ୍ରକାରର କଣିକା ଥାଏ, ତାର ଅର୍ଥ କ'ଣ, ଆମେ ଯଦି ନେବା ତମ୍ବା, ତମ୍ବା ଗୋଟେ ମୌଳିକ, ତାର ଅର୍ଥ ତମ୍ବାରେ କେବଳ ତମ୍ବାର କଣିକା ହିଁ ଥିଲେ ତମ୍ବା ଗୋଟିଏ ବିଶୁଦ୍ଧ ପଦାର୍ଥ ହବ। ଯଦି ଯୌଗିକ, ଜଳ କଥା ଚିନ୍ତା କରିବା, ଜଳରେ କେବଳ ଜଳର କଣିକା ଥାଏ, ସେଥିପାଇଁ ଜଳ ମଧ୍ୟ ଯୌଗିକ ଏବଂ ଏହା ବିଶୁଦ୍ଧ ପଦାର୍ଥ ଅଟେ। ମିଶ୍ରଣ, ବାୟୁ କଥା ଚିନ୍ତା କର, ପିଲେ ବାୟୁରେ କ'ଣ କ'ଣ ଥାଏ, ଅଙ୍ଗାରକାମ୍ଳ ଥାଏ, ଯବକ୍ଷାରଜାନ ଥାଏ, ଓଜନ ଥାଏ, ଜଳୀୟ ବାଷ୍ପ ଥାଏ। ଦେଖ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏସବୁ ଯୌଗିକ, ପୁଣି ସେଥିରେ ଉଜ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦି ମୌଳିକ ମଧ୍ୟ ଥାଏ। ସେଥିପାଇଁ ବାୟୁ ଯେହେତୁ ଏକାଧିକ ପ୍ରକାରର କଣିକାରେ ଗଠିତ, ସେଥିପାଇଁ ବାୟୁ ଗୋଟିଏ ମିଶ୍ରଣ। ତ ଆମ ଦୈନନ୍ଦିନ ଜୀବନରେ ଏମିତି ଯେଉଁ ଆମେ ବିଶୁଦ୍ଧ ପଦାର୍ଥ ଆଉ ମିଶ୍ରଣ ପଦାର୍ଥ ସବୁ ଦେଖୁଛେ, ଚାଲ ତାର ଗୋଟେ ତାଲିକା ଦେଖିବା। ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଥିବା କିଛି ବିଶୁଦ୍ଧ ପଦାର୍ଥ ହେଲା ତମ୍ବା, ଉଜ୍ଜାନ, ଅମ୍ଳଜାନ, ଆଲୁମିନିୟମ, ଗନ୍ଧକ, ଅଙ୍ଗାରକ, ବ୍ରୋମିନ୍, କ୍ଲୋରିନ୍, ସୁନା, ହିଲିୟମ୍, ରୂପା, ହୀରା, ପାରଦ, ଆୟୋଡ଼ିନ୍, ଦସ୍ତା ଏବଂ ସିସା। ଏହା ଛଡ଼ା ପିଲା ଆମେ ଗୁଡ଼ାଏ ବହୁତ ପଦାର୍ଥ ଦେଖୁଛୁ। ଠିକ ସେମିତି କିଛି ମିଶ୍ର ପଦାର୍ଥ ଦେଖ, ବାୟୁ, ମୃତ୍ତିକା, ସୋଡ଼ା, ଚିନି ପାଣି, ସରବତ, ନଦୀ ଜଳ, ନଳକୂଅ ଜଳ, ପିତ୍ତଳ, ବ୍ରୋଞ୍ଜ, ଏତଦ୍ବ୍ୟତୀତ ଆମେ ଆହୁରି ଗୁଡ଼ାଏ ମିଶ୍ର ପଦାର୍ଥ ମଧ୍ୟ ଦେଖିଥାଉ। ଆଚ୍ଛା ପିଲେ କହିଲ, ଆମେ ଯେଉଁ ଫିଲ୍ଟର ପାଣି ପିଉଛେ, ସେ ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି? ପ୍ରକୃତରେ ଦେଖିବାକୁ ଗଲେ ଫିଲ୍ଟର ପାଣିରେ ଆମର ଜଳ କଣିକା ସହିତ ଆମ ଶରୀର ପାଇଁ ଉପଯୋଗୀ ଅନେକ ଧାତୁସାର ମଧ୍ୟ ସେଥିରେ ରହିଥାଏ। ଏଣୁ ଏହି ଫିଲ୍ଟର ପାଣି ଅନେକ ଗୁଡ଼ିଏ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ତ ପିଲାମାନେ ଆଜି ଆମେ କ'ଣ କ'ଣ ସବୁ ଶିଖିଲେ, ପଦାର୍ଥର ଭୌତିକ ଅବସ୍ଥା, ଏହାର କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ, ଶୂନ୍ୟସ୍ଥାନ ଓ ସାଜସଜ୍ଜା ଉପରେ ନିର୍ଭର କରେ। କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକର ନିଶ୍ଚୟନ କିପରି ହୋଇଥାଏ ତାହା ମଧ୍ୟ ଆମେ ଦେଖିଲେ। ରାସାୟନିକ ସଂରଚନା
ଓ ସଂଯୁକ୍ତି ଅନୁସାରେ ପଦାର୍ଥ ତିନି ପ୍ରକାରର, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ। ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥ, କାରଣ ଏହା ଏକା ପ୍ରକାରର କଣିକାରେ ଗଠିତ। ମିଶ୍ରଣ ବା ମିଶ୍ର ପଦାର୍ଥ ଏକାଧିକ ପ୍ରକାରର କଣିକାରେ ଗଠିତ। ତ ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ ପୁଣି ମୌଳିକର ପ୍ରକାର ଭେଦ, ମୌଳିକର ପ୍ରତୀକ, ଯୌଗିକର ସଙ୍କେତ, ଅଣୁ ଓ ପରମାଣୁ, ଏସବୁ ବିଷୟରେ ଆଲୋଚନା କରିବା। ଓକେ, ବାଏ।